ସେଇଟା ଭୁଲ ହେଇଯାଉଛି ଏକାର। ସବୁ ପ୍ରତିନିଧି ଡାକିବା ଦରକାର, ଯେତେ କର୍ପୋରେଟର୍, ଯେତେ ସରପଞ୍ଚ, ସମିତି ମେମ୍ବର, ଏମ୍ଏଲ୍ଏ, ଏମ୍ଏଲ୍ଙ୍କୁ ଡାକିଛନ୍ତି, ମେୟର୍ଙ୍କୁ ଡାକିଛନ୍ତି, କିନ୍ତୁ ଏମ୍ପିକୁ ଡାକିବାଟା ଅନ୍ୟାୟ ହେଇଛି। ଆର ତର୍କ ଆମେ ଅନୁରୋଧ କରିବୁ ଗଭର୍ଣ୍ଣମେଣ୍ଟକୁ ମେୟର୍ଙ୍କୁ ଡାକିବା ପାଇଁ, କାରଣ ଭୁବନେଶ୍ୱର ସହରଟା କାହାର ପୈତୃକ ସମ୍ପତ୍ତି ନୁହଁ, ଏଇଟା ସମସ୍ତଙ୍କର, ସମସ୍ତଙ୍କର ସହଯୋଗରେ ଭୁବନେଶ୍ୱର ଡେଭଲପ୍ କରୁଛି। ଦଳ ମତ ନିର୍ବିଶେଷ ଆମେ କାହିଁ ଆଣ୍ଠେଇ ପଡ଼ିଛୁ, ଆମେ ପିଲାର ଦୂରୁ ଭୁବନେଶ୍ୱର ପ୍ରତ୍ୟେକ ଡେଭଲପମେଣ୍ଟରେ ଆମେ ନିଜେ ଅଛୁ। ଭୁବନେଶ୍ୱର ସହରରେ ମୋ ନେତୃତ୍ୱରେ 15 ହାଇସ୍କୁଲ, 3 କଲେଜ, ଏ ଯେଉଁ ଏକାମ୍ପର କଲେଜ ଆଜି ଯାଇ ଦେଖ, ରାଜଧାନୀ କଲେଜ ଯାଇ ଦେଖ, କ୍ୟାପିଟାଲ ଲ କଲେଜ ଯାଇ ଦେଖ, ମହର୍ଷି କଲେଜ ଯାଇ ଦେଖ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ, ଆମେ ଗୋଟେ ବୋଲି ଭାବି ନେଇଛୁ। ତେଣୁ ଆସନ୍ତୁ ଏମ୍ପିକି ଡାକିବା, ସମସ୍ତଙ୍କୁ ଡାକିବା, ଆର ବର୍ଷକୁ ମୁଖ୍ୟମନ୍ତ୍ରୀଙ୍କୁ ଡାକିବା, ସେ ବି ଆସିବେ, ଆମର ଏଡ଼ବଡ଼ ଭୁବନେଶ୍ୱରର ପ୍ରତିଷ୍ଠା ଦିବସରେ ଯୋଗ ଦେବେ, ଖୁବ୍ ଭଲ ହେବ।